ବିଧାନସଭା ଶୀତ ଅଧିବେଶନ ପାଇଁ ରଣନୀତି ପରସ୍ପର ସାମ୍ନାସାମ୍ନି ହେବା ଲାଗି ତୟାର ଉଭୟ ଶାସକ ଓ ବିରୋଧୀ। ଚାଷୀ ମୃତ୍ୟୁ ଓ ଫସଲହାନି ପ୍ରସଙ୍ଗରେ ସରକାରଙ୍କୁ ଆଟାକ୍ କରିବା ଯୋଜନାରେ ବିରୋଧୀ, ଆଉ ଏହାକୁ କାଉଣ୍ଟର ପାଇଁ ମହାନଦୀ ପ୍ରସଙ୍ଗକୁ ଢାଲ କରିପାରେ ଶାସକ ବିଜେଡି। ଏହି ପ୍ରସଙ୍ଗରେ କଂଗ୍ରେସ ବିଜେଡି ସାଙ୍ଗରେ ଛିଡ଼ା ହେବା ସମ୍ଭାବନା ବି ରହିଛି। ଅଧିବେଶନ ଆରମ୍ଭରୁ ହିଁ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବା ନିଶ୍ଚିତ। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିବ। ମରୁଡ଼ି, ଅଦିନିଆ ବର୍ଷାରେ ଫସଲ ନଷ୍ଟ, ଚାଷୀ ଆତ୍ମହତ୍ୟା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗକୁ ନେଇ ଆକ୍ରମଣାତ୍ମକ ମୁଦ୍ରାରେ ରହିବ। ଏହା ବାଦ୍ ବେକାରୀ ସମସ୍ୟା, ଦାଦନ, କୁନ୍ଦୁଲି ଓ ଆଇନ ଶୃଙ୍ଖଳାକୁ ମଧ୍ୟ କଂଗ୍ରେସ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବ। ପିସି କାରବାର, ଲୋକାୟୁକ୍ତ ଗଠନ ନ ହେବା ଏବଂ ରାଷ୍ଟ୍ରପତି ଓ ରାଜ୍ୟପାଳ ଫେରାଇଥିବା ବିଲ୍ କଥା ବି ଉଠାଇବ ଦଳ। ବିଜେପି ପାଇଁ ଚାଷୀ ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିବ। ଚାଷୀ ଆତ୍ମହତ୍ୟା ସହ ଫସଲ କ୍ଷୟକ୍ଷତି ଆକଳନରେ ସରକାରଙ୍କ ଭୂମିକାକୁ ବିଜେପି ଜୋରଦାର ଢଙ୍ଗରେ ଉଠାଇବ। ବହୁ ଅଞ୍ଚଳରେ ଫସଲ ନଷ୍ଟ ହୋଇଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି। ଚାଷୀ ଆତ୍ମହତ୍ୟା କରୁଛନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାସ୍ ହୋଇଥିଲା। ଆସନ୍ତାକାଲି ସୁଦ୍ଧା ଯଦି ପ୍ରଧାନମନ୍ତ୍ରୀ ଅଫିସରୁ କୌଣସି ଉତ୍ତର ଆସିନାହିଁ, ଏହାକୁ ମୁଖ୍ୟ ପ୍ରସଙ୍ଗ କରାଯିବ। ମରୁଡ଼ିର ପ୍ରସଙ୍ଗ, ଚକଡ଼ା ପୋକର ପ୍ରସଙ୍ଗ, ଅଦିନିଆ ବର୍ଷାର ପ୍ରସଙ୍ଗ, ଚାଷ ଏବଂ ଚାଷୀର ଯେଉଁ କ୍ଷୟକ୍ଷତି ହୋଇଛି ସେଥିରେ କିଭଳି ସ୍ଥାଣୁ ଓ ପାରଗ ସରକାର ବିଫଳ ହୋଇଛି, ବିଭିନ୍ନ ପ୍ରସଙ୍ଗ ଅଛି। ସବୁ ପ୍ରସଙ୍ଗରେ ଯେଉଁ ଜାଗାରେ ସରକାର ଆପଣଙ୍କର ବିଫଳ ହେଉଛି ସେ ବିଷୟକୁ ଆମେ ଉପସ୍ଥାପନ କରିବୁ। ବିଧାନସଭାରେ କାଉଣ୍ଟର ଆଟାକ୍ ପାଇଁ ଶାସକ ଦଳ ପାଖରେ ପ୍ରମୁଖ ଅସ୍ତ୍ର ହେବ ଧାନର ଏମ୍ଏସ୍ପି। ବିଧାନସଭା ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ନ ଦେବା ଓ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରିବାକୁ ନେଇ ବିଜେପିକୁ ହରଡ଼ ଖଣାରେ ପକାଇବାକୁ ଯୋଜନା କରିଛି ଶାସକ ଦଳ। ମହାନଦୀ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ, ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ରର ଟାଳଟୁଳ ନୀତି ଓ କେନ୍ଦ୍ରୀୟ ଅନୁଦାନ ହ୍ରାସକୁ ଦଳ ଗୃହରେ ଉଠାଇବ। ବିରୋଧୀ ଦଳ ଯାହା ବି ସମସ୍ୟା ଉଠାଇବେ ସେଇଟା ଆମେ ଆଲୋଚନା କରିବା ପାଇଁ ଗୃହ ଭିତରେ ପ୍ରସ୍ତୁତ ଅଛୁ। ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଆମର ମହାନଦୀ ଇସ୍ୟୁ, ଆମର ପୋଲାଭରମ ଇସ୍ୟୁ, ଏଟା ଆମେ ବିଶେଷ ଭାବରେ ଧ୍ୟାନ ଦେବୁ। ବିଧାନସଭା ଶୀତ ଅଧିବେଶନ ଆସନ୍ତା 28ରୁ ଆରମ୍ଭ ହୋଇ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଆସନ୍ତା 30 ତାରିଖରେ ଅତିରିକ୍ତ ବଜେଟ୍ ଆଗତ ହେବ।